ସରକାରଙ୍କର ନୂଆ ଯୋଜନା। ସରକାର ଦେବେ ମାଗଣା ବିଜୁଳି, ଏହିମାନଙ୍କୁ ମିଳିବ ସୁବିଧା। ଜାରି ହେଲା ନୂଆ ଗାଇଡଲାଇନ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି ଉପରେ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଏହା ପୂର୍ବରୁ ସରକାର ସାଧାରଣ ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ମାଗଣା ବିଜୁଳି ଯୋଜନା ଅଧୀନରେ ବିଜୁଳି ଯୋଗାଣ କମ୍ପାନୀ ଡିସ୍କୋମକୁ 4,950 କୋଟି ଟଙ୍କାର ପ୍ରୋତ୍ସାହନ ଦେବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅନୁସାରେ ଡିସ୍କୋମକୁ ଏନ୍ଏସ୍ଏନ୍ ନିୟମ ଦେବାର କ୍ରାଇଟେରିଆ ବେସ୍ ଲାଇନ୍ ଲେଭେଲକୁ ଭିନ୍ନ ଏକ ଆଡିସନାଲ ଗ୍ରେଡ୍ କନେକ୍ଟେଡ୍ ରୁଫଟପ୍ ସୋଲାର କାପାସିଟର ଇନଷ୍ଟାଲେସନ୍ ଆଚିଭମେଣ୍ଟ ସାମିଲ ରହିଛି। ମନ୍ତ୍ରାଳୟ ଅନୁସାରେ ଏହି ଯୋଜନାରେ ଖର୍ଚ୍ଚ 75,021 କୋଟି ଟଙ୍କା ରହିଛି ଏବଂ ଏହାକୁ ଆର୍ଥିକ ବର୍ଷ 2026-27 ପର୍ଯ୍ୟନ୍ତ ଲାଗୁ କରାଯିବ। ଏହି ଯୋଜନା ଅଧୀନରେ ଡିସ୍କୋମକୁ ରାଜ୍ୟ କାର୍ଯ୍ୟାନ୍ୱୟନ ଏଜେନ୍ସି SIA ଭାବେ ନାମିତ କରାଯାଇଛି। PM ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଅଧୀନରେ ହିତାଧିକାରୀ ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜ ବିଜୁଳି ବିଲ୍ ଫ୍ରି କରିପାରିବେ। ଏହି ଯୋଜନାରେ 1 କୋଟି ଘରକୁ ମାସିକ 30 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ପାଇଁ ସରକାର 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିଥାଏ। ଏହା ବ୍ୟତୀତ ଏଥିରେ 25 ବର୍ଷର ୱାରେଣ୍ଟି ମଧ୍ୟ ଦେଇଥାନ୍ତି ସରକାର। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ pmsuryaghar.gov.in କୁ ଯାଆନ୍ତୁ। ଏହାପରେ ନିଜର ରାଜ୍ୟ ଚୟନ କରନ୍ତୁ ଏବଂ ନିଜର ବିଜୁଳି ଯୋଗାଣ କମ୍ପାନୀ ଚୟନ କରନ୍ତୁ। ମୋବାଇଲରେ ଆସିଥିବା OTP ଦେଇ କ୍ୟାପଚର ଲେଖିବା ପରେ ସବସିଡି କ୍ଲିକ୍ କରନ୍ତୁ। ଏହାପରେ ଜଣେ ଗ୍ରାହକ ରୁଫଟପ୍ ସୋଲାର ପାଇଁ ଆବେଦନ କରିପାରିବେ। ଅନଲାଇନ୍ କରିବା ପୂର୍ବରୁ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ, ମୋବାଇଲ ନମ୍ବର, ବିଜୁଳି ବିଲ୍, ରାସନ କାର୍ଡ, ଆୟ ପ୍ରମାଣପତ୍ର, ଫଟୋ, ଶପଥପତ୍ର ଏବଂ ନିବାସ ପ୍ରମାଣପତ୍ର ଇତ୍ୟାଦି ତଥ୍ୟ ରହିବା ଆବଶ୍ୟକ। ଏମିତି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ଏପି ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ବହୁମାତ୍ରାରେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ।